ଭୁଜଙ୍ଗ ବ୍ଲକର ସୂଚନା କେନ୍ଦ୍ର ପରିସରରେ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାସ୍ତା ସୁରକ୍ଷା ମଞ୍ଚର ସଭାପତି ଅରୁଣ କୁମାର ପାଣିଙ୍କ ସଭାପତିତ୍ୱ ସଭାରେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଆମମାନଙ୍କ ସୁରକ୍ଷା ପାଇଁ ଦିନରାତ୍ରି ଏକ କରି ଆମମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିବା ଅଧିକାରୀ କୁଜଙ୍ଗ ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର ପୂଜା ଲେଙ୍କା ଓ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ଶିଶୁ ବିକାଶ ଅଧିକାରୀ ତନୁପ୍ରଭା ବେଉରା, ମେଡିକାଲ ଅଫିସର ପ୍ରସନ୍ନ କୁମାର ପଣ୍ଡା ଓ ରାଜ୍ୟ ଖାଉଟି କଲ୍ୟାଣ ଉପଭୋକ୍ତା ସମ୍ପାଦକ ତଥା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଏବଂ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଓ ନାରୀନେତ୍ରୀ ଓ ସମାଜସେବୀମାନଙ୍କୁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ସମସ୍ତଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ମୋ ନାଁ ହେଲା ଅରୁଣ କୁମାର ପାଣି, ସୋସିଆଲ ୱାର୍କର। ଏଇ ଯେଉଁ ରାସ୍ତା ସୁରକ୍ଷା ମଞ୍ଚ ଅଛି ତାର ମୁଁ ଅଛି ସଭାପତି, ଆଉ କରୋନା ସଚେତନ ମଞ୍ଚ ଜଗତସିଂହପୁର ତାର ମଧ୍ୟ ଅଛି ସଭାପତି। ଆଉ ଆଜିର ଏହି ଭୁଜଙ୍ଗ ବ୍ଲକ କମ୍ୟୁନିଟି ସେଣ୍ଟରରେ ଆମେ ସ୍ଥିର କରିଥିଲୁ ଯେ ସମାଜର ଏହି ଯେଉଁ ପୃଥିବୀରେ ମହାମାରୀ ସଦୃଶ ଯେଉଁ କରୋନା ନାମକ ମହାମାରୀ ବ୍ୟାପିଛି, ତା ଏଇ ମହାସଂଗ୍ରାମରେ ଯେଉଁମାନେ ସେନାପତି ସାଜି ଏଇ କରୋନା ଯୁଦ୍ଧକୁ ପ୍ରତିହତ କରିବା ପାଇଁ ଉଦ୍ୟମ କରିଛନ୍ତି, ଯୁଦ୍ଧ ଚଲେଇଛନ୍ତି, ସେ ପ୍ରତି ଯୋଦ୍ଧାକୁ ଆମେ ସମ୍ମାନିତ କରିବୁ ଆମ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ। ଆପଣ ମୁଁ ଜାଣିବାକୁ ଚାହୁଁଥିଲା ଯେ କେତେ ଜଣଙ୍କୁ ଦେଲେ ଏବଂ କେଉଁ ଉଦ୍ଦେଶ୍ୟରେ ଦେଲେ ଏବଂ କାହାକୁ କାହାକୁ ଦେଲେ, କେଉଁ ବର୍ଗର ଲୋକଙ୍କୁ ଆପଣ ପ୍ରାଧାନ୍ୟ ଦେଲେ? ଆମେ ପ୍ରାଧାନ୍ୟ ଦେଇଥିଲୁ ଡାକ୍ତରଙ୍କୁ, ପୋଲିସଙ୍କୁ, ଆଉ ସ୍ୱାସ୍ଥ୍ୟକର୍ମୀ, ଆଉ ସାମ୍ବାଦିକ ବନ୍ଧୁ, ଏମାନଙ୍କୁ ପ୍ରାଧାନ୍ୟ ଦେଇଥିଲୁ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁ? ନା, ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ, ରାସ୍ତା ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ଆପଣ ଏଇ ଯେଉଁ ଆଜି ଯେଉଁ କରୋନା ଯୋଦ୍ଧା ସମ୍ମାନିତ ହେଉଥିଲେ ତା'ର ଅତିଥି ଭାବରେ ଆପଣ ଯୋଗ ଦେଇଥିଲେ, ଯେଉଁ ଯୋଦ୍ଧାମାନଙ୍କୁ ଆଜି ସମ୍ମାନିତ କରୁଥିଲେ ତା'ର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏ ସମୟରେ ଯୋଦ୍ଧା ଆବଶ୍ୟକତା ଥିଲା ଏବଂ କ'ଣ କେଉଁ ଉଦ୍ଦେଶ୍ୟରେ ତାକୁ ଆପଣ ସମ୍ମାନିତ କରୁଥିଲେ? ମୁଁ ନିଜେ ସମ୍ମାନିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସମ୍ମାନିତ କରିବାର ଉଦ୍ଦେଶ୍ୟ, COVID-19 ତା'ର ଯେଉଁ ପ୍ରକାର କଳା ରୂପ ବିସ୍ତାର କରିଛି ତା ପାଖରୁ ଆମକୁ ମୁକ୍ତ ରଖିବା ପାଇଁକି ଆମମାନଙ୍କ ପାଇଁ ରାତିଦିନ ତାଙ୍କ ଘର ଦ୍ୱାର ପିଲା ଛୁଆ ଛାଡ଼ିକି ଆମ ପାଇଁ ଯେଉଁ ପ୍ରକାର ପରିଶ୍ରମ ସେମାନେ କରୁଛନ୍ତି, ଆମେ ଯେହେତୁ COVID-19 ବା କରୋନା ପାଖରୁ ଦୂରେଇ ରହିବୁ ବା ନିରୋଗ ରହିବୁ, କରୋନା ଆମକୁ ଯେମିତି ସ୍ପର୍ଶ ନ କରିବ, ଯେଉଁମାନେ ଆମ ପାଇଁ ରାତିଦିନ ପରିଶ୍ରମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ୱାର୍କର, BDO ମ୍ୟାଡ଼ାମ୍, ତହସିଲଦାର ମ୍ୟାଡ଼ାମ୍, IAC ସାର୍, ଡକ୍ଟର ସାର୍, ଆଶାକର୍ମୀ, ଏଇମାନଙ୍କୁ ଆମେ ପ୍ରକୃତରେ କରୋନା ଯୋଦ୍ଧା ବୋଲି ଭାବି ସେମାନଙ୍କୁ ରାସ୍ତା ସୁରକ୍ଷା ମଞ୍ଚ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ଠିକ୍ ଅଛି।